ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମନାଥ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ହ୍ୟାବିଟ୍ସର ଏକ ନୂତନ ଅଧ୍ୟାୟକୁ। ଆଜିର କଥା ବିଷୟବସ୍ତୁ ହେଉଛି ଜଗନ୍ନାଥାଷ୍ଟକମ୍। ଏହି ଜଗନ୍ନାଥାଷ୍ଟକମ୍ର 8 ଗୋଟି ଶ୍ଲୋକକୁ ଆମେ ପ୍ରତିଟି ଭାଗରେ 8 ଦିନରେ ଆଲୋଚନା କରିବା। ତ ମୁଁ ଏହି ଜଗନ୍ନାଥାଷ୍ଟକମ୍ର କିଛି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛି। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପୁରୀ ଶ୍ରୀ ଜଗନ୍ନାଥ ଧାମକୁ ପୁରୀ ଶ୍ରୀ ଜଗନ୍ନାଥ ଧାମକୁ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଭାବ ବିହ୍ୱଳ ହୋଇଥିଲେ ଏବଂ ତାଙ୍କ ସହିତ ଭାବ ବିନିମୟ କରିବା ଛଳରେ ତାଙ୍କ ସେ ରଚନା କରିଥିଲେ ଜଗନ୍ନାଥାଷ୍ଟକମ୍ ଓ ସେ ଭାବ ଛଳରେ କହିଥିଲେ, ତୁମେ କି ସେଇ କାଳିଆ କାହ୍ନୁ? ସୋ କିପରି ସେ ନିଜର ଭାବକୁ ବ୍ୟକ୍ତ କରିଥିଲେ ତାହା ଆମେ ଆଲୋଚନା କରିବା ଆଜିର ଏହି ପ୍ରଥମ ଶ୍ଲୋକଟିରେ। ତ ଆପଣମାନେ ଏହି ଶ୍ଲୋକର ଭାବାର୍ଥରେ ନିଜକୁ ମଜ୍ଜିତ କରନ୍ତୁ, ନିଜକୁ ପ୍ଳାବିତ କରନ୍ତୁ ଏବଂ ଭକ୍ତି ଭାବରେ ଗଦଗଦ ହୋଇଯାଆନ୍ତୁ ଏବଂ ଏହି ଆଲୋଚନା ବିଷୟବସ୍ତୁର ଆନନ୍ଦ ନିଅନ୍ତୁ। ତ ପ୍ରଥମ ଶ୍ଲୋକଟି ହେଉଛି ଏହିପରି: କଦାଚିତ୍ କାଲନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରୀ ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ତ ଏହାର ଭାବାର୍ଥଟି ଆମେ ବର୍ତ୍ତମାନ ଆଲୋଚନା କରିବା। ତ କଦାଚିତ କାଲନ୍ଦୀ ତଟ, କାଲନ୍ଦୀ କାଲନ୍ଦୀ ତଟ, କାଳନ୍ଦୀ ତଟରେ ଏଠାରେ ଶ୍ରୀକୃଷ୍ଣ କିପରି ଭାବରେ ଲୀଳା ଖେଳା କରିଥିଲେ ସେ କଥାଟିକୁ ଏଥିରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ନିଜର ସ୍ମୃତିଚାରଣ କରୁଛନ୍ତି। ତ ଏବଂ କହୁଛନ୍ତି, କଦାଚିତ ଆପଣ ସେହି କାଳିଆ କାହ୍ନୁ କି ଯିଏ କାଳନ୍ଦୀ ତଟରେ ବଂଶୀବାଦନ କରୁଥିଲା, ବେଣୁବାଦନ କରୁଥିଲା ଏବଂ ନିଜର ବେଣୁବାଦନ ବେଣୁ ସ୍ୱରରେ, ସୁମଧୁର ସ୍ୱରରେ ସମସ୍ତ ସଚରାଚର ଜଗତକୁ ଆକୃଷ୍ଟ କରୁଥିଲା? ଆପଣ ସେଇ କାଳିଆ କାହ୍ନୁ କି? ଏବଂ ଏଥିରେ ସେ କହୁଛନ୍ତି, ଆପଣଙ୍କର ସେହି ସୁଲଳିତ ମଧୁ ମଧୁର ଏବଂ ଅତି ସୁଲଳିତ ବଂଶୀସ୍ୱନକୁ ଶୁଣି ବା ଶ୍ରବଣ କରି କିପରି ସଚରାଚର ଜଗତ ଆନନ୍ଦିତ ହେଉଥିଲେ ଏବଂ ଆପଣଙ୍କର ବେଣୁବାଦନ ପ୍ରତି ସେ ଆକୃଷ୍ଟ ହେଉଥିଲେ, ଓ ଆପଣ ସେଇ କାଳିଆ କାହ୍ନୁ କି? ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସେହି ବେଣୁବାଦନକୁ ଗୋପୀମାନେ ଗୋପୀମାନେ ଶ୍ରବଣ କରୁନଥିଲେ ବା ଆପଣଙ୍କ ସହିତ ମିଶୁନଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ମୁଖଟି ମଳିନ ହୋଇ ରହୁଥିଲା। ଆପଣ ସେଇ କାଳିଆ କାହ୍ନୁ କି? ଆପଣଙ୍କର ସେହି ବେଣୁବାଦନ ଶୁଣିଲା ପରେ ସେ ଯେମିତି ଆପଣଙ୍କ ସହିତ ମିଶିବା ପାଇଁ ଅତି ଆଗ୍ରହର ସହିତ ଉତ୍କଣ୍ଠିତ ହୋଇଯାଉଥିଲେ ଏବଂ ତାଙ୍କର ମୁଖରେ ଏକ ଆନନ୍ଦର ଭାବଧାରା ପ୍ରସ୍ଫୁଟିତ ହେଇଯାଉଥିଲା। ସେ ଏଠାରେ ଗୋପୀମାନଙ୍କର ସେଇ ଆନନ୍ଦିତ ଭାବଧାରାକୁ ସେ ତୁଳନାତ୍ମକ ଦୃଷ୍ଟିରେ ଦେଖିଛନ୍ତି ଏବଂ ତାକୁ ତାକୁ ତୁଳନା କରିଛନ୍ତି ଯେ କିପରି ପଦ୍ମପୁଷ୍ପ ସୂର୍ଯ୍ୟର ପ୍ରଥମ କିରଣ ପାଇଲା ପରେ ପ୍ରସ୍ଫୁଟିତ ହେଇଥାଏ। ତ ଏଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ସେ ତୁଳନା କରିଛନ୍ତି ଶ୍ରୀକୃଷ୍ଣଙ୍କର ବଂଶୀବାଦନ ଏବଂ ପଦ୍ମର ପ୍ରସ୍ଫୁଟିତ ହେବାକୁ ସେ ତୁଳନା କରିଛନ୍ତି ଗୋପୀମାନଙ୍କର ମୁଖମଣ୍ଡଳ। ତ ଗୋପୀମାନେ ଯେତେବେଳେ ସେହି କାଳିଆ କାହ୍ନୁଙ୍କର ବଂଶୀବାଦନ ଶ୍ରବଣ କରୁଥିଲେ, ତାଙ୍କ ମୁଖଟି କମଳ ପୁଷ୍ପ ପରି ପ୍ରସ୍ଫୁଟିତ ହେଇ ଉଠୁଥିଲା। ତ କମଳ ପୁଷ୍ପଟି ଯେତେବେଳେ ପ୍ରସ୍ଫୁଟିତ ହେଇଯାଏ, ତାପରେ ଭ୍ରମର ଆସି ସେଠୁରୁ ମଧୁ ସଂଗ୍ରହ କରିଥାଏ। ତ ଆପଣ ସେଇ କାଳିଆ କାହ୍ନୁ କି, ଯିଏକି ଗୋପୀମାନଙ୍କର ଭାବକୁ, ସମର୍ପିତ ଭାବଧାରାକୁ ଆପଣ ତାଙ୍କର ମୁଖମଣ୍ଡଳରୁ ଆସ୍ୱାଦନ କରୁଥିଲେ? ଗୋପୀମାନଙ୍କର ମୁଖ ଯେତେବେଳେ କମଳ ପୁଷ୍ପ ପରି ପ୍ରସ୍ଫୁଟ ହେଇଯାଉଥିଲା, ଆପଣ ସେତେବେଳେ ଭ୍ରମର ପରି ତାଙ୍କର ସମର୍ପଣର ଭାବଧାରାକୁ ଆପଣ ଆସ୍ୱାଦନ କରୁଥିଲେ। ଆପଣ ସେଇ କାଳିଆ କାହ୍ନୁ କି? ତ ଏଠାରେ ମୁଁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଏଠାରେ ସେ ଯେଉଁ ସିଏ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, କଦାଚିତ କାଲନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ। ଏଠାରେ ନାରୀମାନଙ୍କର ବଦନ ଯେତେବେଳେ ପ୍ରସ୍ଫୁଟିତ ହେଉଥିଲା, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ଭାବଧାରାକୁ, ତାଙ୍କର ସ୍ମରଣ, ତାଙ୍କର ସମର୍ପଣ ଭାବକୁ ଆସ୍ୱାଦନ କରୁଥିଲେ। ତ ଏଠାରେ ନାରୀ କିଏ? ତ ମୋର ଗୁରୁଦେବ ପ୍ରାତଃ ସ୍ମରଣୀୟ ଶ୍ରୀମଦ୍ ବାବା ବଳିଆ କହିଛନ୍ତି ଯେ ନାରୀ କିଏ? ତ ନାରୀ ହେଉଛନ୍ତି ଏଇ ସଚରାଚର ଜଗତର ସମସ୍ତ ପ୍ରାଣୀ ଜଗତ ହେଉଛନ୍ତି ନାରୀ। ପୁରୁଷ କିଏ? ପୁରୁଷ ହେଉଛନ୍ତି ସେଇ ଏକମାତ୍ର ଜଗନ୍ନାଥ। ସେଥିପାଇଁ ତ ତାଙ୍କୁ କୁହାଯାଇଛି ସେ ଜଗତର ନାଥ। ତ ଏକ ଛୋଟ ଗୀତ ମାଧ୍ୟମରେ ମୋର ଗୁରୁଦେବ ଏହାକୁ ବର୍ଣ୍ଣନା କରିଛନ୍ତି। ଏ ଜଗତ ଯାକ ତାଙ୍କରି ରମଣୀ, ଏ ବିଶ୍ୱନାଥଙ୍କ ଏ ସହଧର୍ମିଣୀ। ଅର୍ଥାତ୍ ଏ ଜଗତଟି ଯାକ ହେଉଛନ୍ତି ତାଙ୍କରି ରମଣୀ। କାହାରି ରମଣୀ? ନା ଯିଏ ହେଉଛନ୍ତି ବିଶ୍ୱନାଥ, ଜଗତର ନାଥ ଜଗନ୍ନାଥ। ତ ଜଗତର ନାଥ ଜଗନ୍ନାଥ ହିଁ ଏକମାତ୍ର ପୁରୁଷ, ବାକି ସମସ୍ତେ ହେଉଛନ୍ତି ନାରୀ। ତ ନାରୀ କୋଉ ଅର୍ଥରେ ନାରୀ କୁହାଯାଇଛି? ନା ତାଙ୍କ ପ୍ରତି ଯେଉଁମାନେ ସମର୍ପିତ, ତାଙ୍କର ଭାବଧାରାରେ ଯେଉଁମାନେ ପ୍ଳାବିତ, ସେମାନେ ହେଉଛନ୍ତି ନାରୀ। ତ ସିଏ ମନୁଷ୍ୟ, ପଶୁ, ପକ୍ଷୀ କିଏ ବି ହେଇପାରେ, ଯିଏ ତାଙ୍କର ଭାବଧାରାରେ ପ୍ଳାବିତ। ତ କହୁଛନ୍ତି ତୁମେ ସେହି କାଳିଆ କାହ୍ନୁ କି, ଯିଏ ନିଜର ବଂଶୀବାଦନ କରି ସଚରାଚର ଜଗତକୁ ଆକୃଷ୍ଟ କରୁଥିଲା ଏବଂ ତାଙ୍କର ସମର୍ପିତ ଭାବ, ତାଙ୍କର ସୁଲଳିତ ମୁଖମଣ୍ଡଳର ସେହି ସମର୍ପିତ ଭାବକୁ ଆସ୍ୱାଦନ କରୁଥିଲା? ତୁମେ ସିଏ କି? ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ମୁଁ ସେହି କାଳିଆ କାହ୍ନୁ ବା ସେହି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋର ନୟନର ପଥ ପ୍ରଦର୍ଶକ ହୁଅନ୍ତୁ। ତାପରେ ଦ୍ୱିତୀୟ ପଙ୍କ୍ତିରେ ସେ କହୁଛନ୍ତି, ମୁଁ କୋଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ମୋର ନୟନର ପଥ ପ୍ରଦର୍ଶକ ହୁଅନ୍ତୁ? ରମା ଶମ୍ଭୋର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରମା ଅର୍ଥାତ୍ ଶ୍ରୀ ଲକ୍ଷ୍ମୀ, ରମା, ଶମ୍ଭୁ ମହାଦେବ, ବ୍ରହ୍ମା, ଅମରପତି, ଅମରପତି ଅର୍ଥାତ୍ ଇନ୍ଦ୍ର। ରମା, ଶମ୍ଭୁ, ବ୍ରହ୍ମା, ଅମରପତି ଓ ଗଣେଶ ଯାହାଙ୍କର ପାଦ ପଦ୍ମକୁ ଅର୍ଚ୍ଚନା କରନ୍ତି, ମୁଁ ସେହି ଜଗନ୍ନାଥ ସ୍ୱାମୀଙ୍କୁ ପ୍ରାର୍ଥନା କରୁଛି, ମୋ ନୟନର ପଥ ପ୍ରଦର୍ଶକ ହୁଅନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତ ଏହା ହିଁ ହେଉଛି ଏହି ଶ୍ଲୋକର ଭାବାର୍ଥ। ତ ଆଜିର କଥା ବିଷୟବସ୍ତୁକୁ ଆମେ ଏଥିରେ ବିରାମ ଦେବା, କିନ୍ତୁ ବିରାମ ଦେବା ପୂର୍ବରୁ ଆମେ ଅତ୍ୟନ୍ତ ଭାବ ଏବଂ ଅତ୍ୟନ୍ତ ଭକ୍ତିର ସହିତ ପୁନରାୟ ପ୍ରଥମ ଶ୍ଲୋକଟିକୁ ଆବୃତ୍ତି କରିବା। କଦାଚିତ୍ କାଲନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପः रमा शम्भोर्ब्रह्मा मरपति गणेशार्चितपदो जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଏତିକିରେ ଆମେ ବିରାମ ଦେବା। ତ ଆଗାମୀ ଅଧ୍ୟାୟରେ ଆମେ ଦ୍ୱିତୀୟ ନମ୍ବର ଶ୍ଳୋକଟିକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ମୁଁ ଅନୁମତି ଚାହିଁବି। ନମସ୍କାର।